ଗଜଣା ପିନ୍ଧେଇ ଦେବି। ସବୁ କହିବ ସବୁ ହବ ହେଲେ ମୁଁ ଗଙ୍ଗା ମନକୁ ଯୋଡ଼ି ରଖିବି। ଆରେ ବାବା ଯିଏ ଭାଙ୍ଗିଛି ସେ ଚୋରିବ। ହେଲେ ମୁଁ କଳଙ୍କିନି ହେଇଯିବି। ମୋ ସତୀ ପଡ଼ିରେ ତାଙ୍କ ଲାଗିଯିବ। କାହିଁକି ତାକୁ ଲାଗିଯିବ? କ'ଣ ପାଇଁ କଳଙ୍କିନି ହେଇଯିବ? ମୁଁ ତୁମ ସ୍ୱାମୀ। ତମେ ବୋଧେ ଭୁଲି ଯାଉଛ ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ? ବାସ୍ ଠିକ୍ କଥା ଅଭିମାନରେ କହୁଛ ନା? ବାବାକୁ ଅଭିମାନ କରିବି କି ଅଛି ମୋର? ଠିକ୍ ଅଛି ବସ୍, ମୁଁ ଚାଲି ଯାଉଛି। ମୁଁ ତୁମକୁ ବିଧବା କରିଥିଲି। ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। କିନ୍ତୁ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ ସେମିତି କହିବନି କହିଦେଉଛି। କ'ଣ ପାଇଁ କହିବି? ମୁଁ ତୁମର କିଏ? ତମେ ପରା ମୋ ସ୍ୱାମୀ। ଜଗନ୍ନାଥଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରି ନେଇ ଯାଉଛ। ବାବା ଚୋରି ବାବା, ମୁଁ ଚୋରି କରିନି ବାବା, ଚୋରି କରିନି ମୁଁ। ପୂଜା ପରେ ତୁ କହୁଛୁ ତୁ ଚୋର ନୁହଁ, ତୁ ଚୋର ଠାରୁ ଆହୁରି ଭୟଙ୍କର। ସତ କମ ଜଗନ୍ନାଥ ନେଇକି କୁଆଡେ ଯାଉଛୁ? କଣ ବାବୁ କହୁଛୁ? ଆମେ କେହି ଘରେ ନଥିଲା ବେଳେ ଘରେ ବସି ଠାକୁର କରି ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି। ଜଗନ୍ନାଥ ମୂର୍ତ୍ତି କିଏ ମାଗୁଛି? ଏ ମୂର୍ତ୍ତି ସାମାନ୍ୟ ନୁହେଁ। ବହୁ ଅମର ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରୁ ସେ ଆମ ଘରେ ପୂଜା ପାଉଛନ୍ତି। ମରେଣ ଭାଇ, ଟଙ୍କା ଚୁନା ରୂପା ଠାରୁ ଏ ଜଗନ୍ନାଥ ମୂର୍ତ୍ତି କୋଟି ଗୁଣ ଉପରେ। ତୁ ଏତେ ବଡ଼ ସାହସ କରିପାରିଲୁ କେମିତି? ମୋ ଘର ଭିତରେ ବସି ମୋ ଠାକୁର ଘର ତୁ ଜଗନ୍ନାଥଙ୍କୁ ଶେଷରେ ଚୋରି କରିଲୁ। ତାହେଲେ ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। କୋଟି ଓଡ଼ିଆଙ୍କ ଗୌରବ ଜଗନ୍ନାଥ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ। ହଁ ମୁଁ ତତେ ଦଣ୍ଡ ଦେବି, ମୁଁ ତତେ ଦଣ୍ଡ ଏମିତି। ଘର ଭିତରେ ମୋବାଇଲଟା ନେଇଆ, ମୋବାଇଲଟା ନେଇଆ। ହାତ ଦିଟା ତୁମ ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରିଛ। ସେ ହାତ ଦିଟାକୁ ଏଇ ବାଡ଼ିରେ ପିଟି ପିଟି ମୁଁ ଆଜି ଫଟାଇ ଦେବି। ହାତ ଦେଖାଅ, ହାତ ଦେଖାଅ। ରହିଯାଆନ୍ତୁ ବାପା।
ওই চৈতন্য কোন করেছি মো ঠাকুর ঘর ভিতরে বসি মো প্রভু শ্রী জগন্নাথ অষ্ট ধাতু মূর্তিକୁ চোরি করেছি চোরি সেই করি নাহাନ୍ତି চোরি ମୁଁ କରିଛି ଜଗନ୍ନାଥ ତମ କଥା ମତେ ଦିଅନ୍ତୁ ବାପା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ଯେ ତମେ ମିଛ କହୁଛ ନା ମୁଁ ସତ କହୁଛି ତାହେଲେ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖ ତୁ ଯାହା କହୁଛୁ ସତ କହୁଛୁ କହ ସେ ତ ଖାଲି ମୋ ସ୍ୱାମୀ ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି ମୁଁ ଯାହା କହୁଛି ସତ କହୁଛି ଅଟକିଗଲି କାହିଁକି ବାପା ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ ମତେ ସେ ଚୋରି ମିଳି ବାପା ମତେ ମୁଁ ଚୋରି କରିଛି ଆପଣ ମତେ ଦିଅନ୍ତୁ ବାପା ଆପଣ ମତେ ଦଣ୍ଡ ଦିଅନ୍ତୁ ହାଲ କି ସମବେଦନା ବାସ ରାତି ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦ ଓହ୍ଲେଇ ତାକୁ ବିଧବା ସଜେଇ ଦେଲ ସେତେବେଳେ କୁଆଡ଼େ ଥିଲା ତମ ସମବେଦନା ମତେ ଦଣ୍ଡ ଦିଅନ୍ତୁ ବାବା ଦଣ୍ଡ ଦିଅନ୍ତୁ ମତେ ଆପଣଙ୍କ ଜଗନ୍ନାଥଙ୍କ ନିୟମ ତୁ ଦଣ୍ଡ ପାଇବୁ ତୁ ଦଣ୍ଡ ମୁଁ ଜଗନ୍ନାଥଙ୍କ ନିୟମ ପକେଇ ସାରିଲୁ ଯେତେବେଳେ ନିଶ୍ଚୟ ତୁ ଦଣ୍ଡ ପାଇବୁ ହାତ ଦେଖା କହୁଛି Swami